Hello hi friends, Rani's kitchen ବ୍ଲଗକୁ ସ୍ୱାଗତ। ଆଜି ମୁଁ ଫୁଲକୋବିର ନାଡ଼ରେ ଗୋଟେ କେରକେରା ଆଇଟମ୍ଟି କରିବା। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଥିଲି ଆଳୁ ଆଉ ଫୁଲକୋବି ନାଡ଼କୁ। ଟମାଟୋ, ପିଆଜ, କଞ୍ଚା ଲଙ୍କା ବି କାଟି ନେଇଥିଲି ଆଉ କିଛି ମସଲା ନେଇଥିଲି। ଦେଖନ୍ତୁ, ଏଇଠି ମୁଁ କଡ଼େଇରେ ଟିକେ ତେଲ ପକେଇଦେଲି ଆଉ ତାପରେ ଜିରା ଆଉ ସୋରିଷ ପକେଇଲି। ତାପରେ ପିଆଜ, କଞ୍ଚା ଲଙ୍କାକୁ ଟିକେ ଭାଜିଲି ଭଲ ଭାବରେ। ସେଇଟା ଭାଜି ହେଲା ପରେ, ମାନେ ଟିକେ ତାର କଲର୍ ଚେଞ୍ଜ ହେଇକି ବ୍ରାଉନ୍ କଲର୍ ଟିକେ ହେଲା ପରେ, ସେଥିରେ ମୁଁ ଟମାଟୋ ଦେଇଦେଲି। ଟମାଟୋକୁ ଟିକେ ଲୁଣ ପକେଇ କଷିଲି। ଲୁଣ ପକେଇଲେ ଟମାଟୋ ଟିକେ ଶୀଘ୍ର ସିଝିଯିବ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ତାପରେ ମୁଁ କାଟି ରଖିଥିବା ଯେଉଁ ଫୁଲକୋବିର ନାଡ଼ ଆଉ ଆଳୁକୁ ପକେଇଦେଲି। ତାପରେ ଦେଖନ୍ତୁ, ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ପକେଇଲି। ଭଲ ଭାବରେ କଷିକି କିଛି ସମୟ ପାଇଁ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ଦେଖନ୍ତୁ, ଟିକେ ସିଝି ଯାଇଥିଲା ଆଉ ଭଜାଟା ପୁରା ରୋଷ୍ଟ ହେଇଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଚଟପଟା ଲାଗୁଥିଲା। ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା। ମୁଁ ନିଜ ପାଇଁ ପ୍ଲେଟ୍ରେ ବାଢ଼ି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭଜାଟି। ଆଉ ମୁଁ ଟେଷ୍ଟ କରି କହୁଛି, ବହୁତ ଟେଷ୍ଟି ହେଇଥିଲା। ସତରେ ବହୁତ ଚଟପଟା ହେଇଥିଲା। ନିଶ୍ଚୟ ଘରେ ବନାନ୍ତୁ।